ମୋ କବିତାର ଶୀର୍ଷକ ଦାଦନ ମୁଁ ଯେ। ଅନେକ ଦୂର ଆସିଛି ମୁହିଁ ପେଟକୁ ମୁଠେ ଦାନା ପାଇଁ। ଅନେକ ଦୂର ଆସିଛି ମୁହିଁ ପେଟକୁ ମୁଠେ ଦାନା ପାଇଁ। ଛାଡ଼ିଛି ଘର ଦ୍ୱାର ବିଦେଶେ ଆଜି ଦାଦନ ମୁରେ। ଭୋଗୁଛି ଦୁଃଖ ଘୋର, ଭୋଗୁଛି ଦୁଃଖ ଘୋର। ଥିଲା ମୋ ଆଶା, ଥିଲା ମୋ ଆଶା ପାଇବି ସୁଖ। ପୋଛିବି ପରିବାରର ଦୁଃଖ, କରମ ହେଲା ବାମ। ମହାମାରୀର ପ୍ରକୋପ ଆସି ଛଡ଼ାଇ ନେଲା ମୋ କାମ। ଏଠି ପଡ଼ିଛି ମୁଁ ପଙ୍ଗୁ ସମ। ଭୋକର ଦାଉ ଭାଗ୍ୟର ଦାଉ, ଶୁଖୁଛି ଲୁହ ଝରୁଛି ଲହୁ। ଦୂରେ ମୋ ପରିବାର ବିଦେଶେ ଆଜି ଦାଦନ ମୁରେ। ଜିଇଁବି ପ୍ରତି ମୁହୂର୍ତ୍ତେ ମରେ। ଭୋଗୁଛି ଦୁଃଖ ଘୋର, ଖାଲି ଶୁଭେ କରୁଣ ସ୍ୱର, ଖାଲି ଶୁଭେ କରୁଣ ସ୍ୱର। ରହିଛି ସ୍ମୃତି କଟିଛି ରାତି, ତତଲା ଲୁହ ତତଲା ଛାତି। ଦେଖିଛି କିଏ କୁହ, ଏଣେ ରୋଗିଣା ବାପ ଶେଯରେ ପଡ଼ି। ଚାହିଁଛି ଥରେ ଦେଖିବ ଏଇ ମୁହଁ, କହେ ଆସୁଛି ମୋର ପୁଅ। କିଏ ବା ଜାଣେ, କିଏ ବା ଜାଣେ କି ହେବ ପୁଣ, ରହିବ କି ନାହିଁ ଏଇ ମୋ ପ୍ରାଣ। ମହାମାରୀର କୋପ ଘୁଣ ଖିଆଏ ଘରକୁ ମୋର। ରଖିବ କି ନାହିଁ ଲାଗୁଛି ଡର, ମନକୁ ଛୁଏଁ ପାପ। ଦରିଦ୍ରତା କି ଅଭିଶାପ, ଅଛରେ କିଏ, ଅଛରେ କିଏ, ଅଛରେ କିଏ ଦାଦନ ଦୁଃଖ ଶୁଣିବ ଯିଏ। କରିବ ତମ ଦୂର, ପ୍ରବାସ ମୋତେ କଢ଼ାଇ ନେବ ମୋହରି ନିଜ ପୁର। ବିଦେଶେ ଆଜି ଦାଦନ ମୁରେ। ଭୋଗୁଛି ଦୁଃଖ ଘୋର, ଭୋଗୁଛି ଦୁଃଖ ଘୋର, ଭୋଗୁଛି ଦୁଃଖ ଘୋର।